ହାଏ ଫ୍ରେଣ୍ଡସ୍, ଓମ୍ ସାଇରାମ। ସୁକାନ୍ତି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ, ଆଜି ଆମେ ବର୍ଷା ପାଗରେ ବନାଇବା ସୁଆଦିଆ କୁରକୁରା ଛୋଟ ଛୋଟ ନିମିକି, ଯାହାକୁ ଆପଣ ଷ୍ଟୋର କରି ମାସେ ପର୍ଯ୍ୟନ୍ତ ରଖିପାରିବେ। ନିମିକି ବନେଇବା ପାଇଁ ମୁଁ ପ୍ରଥମେ ଏକ ଜାଗାରେ ମଇଦା ନେଇଗଲି। ତ ମୋ ପୁଅକୁ ଏଇସବୁ କୁରକୁରା ଜିନିଷ ବହୁତ ପସନ୍ଦ। ବର୍ଷା ପାଗରେ ସେ କହିଲା, "ମାମା, ମୋ ପାଇଁ ନିମିକି ବନେଇ ଦିଅ।" ତ ତା ପସନ୍ଦ ତ କରିବାକୁ ପଡ଼ିବ। ଯେହେତୁ ମୁଁ ଚାହେଁନି ସେ ବାହାରେ ଖାଉ, ସେଥିପାଇଁ ସେ ଯାହା କହେ ମୁଁ ଘରେ ବନେଇ ଦିଏ। ତ ମୁଁ ମଇଦା ଦେଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ କଳା ଜିରା ଦେଲି। ତାପରେ କିଛି ରିଫାଇନ୍ ତେଲ ଦେଇଦେଲି। ତେଲ ଦେଇସାରି ତାକୁ ଭଲ ଭାବରେ ମିଶାଇ ନେଲି ସବୁ ଜିନିଷ। ଆପଣମାନେ ବି ଏହିପରି ଭାବରେ ବନାନ୍ତୁ, ଘରେ ଷ୍ଟୋର କରି ରଖନ୍ତୁ। ଦେଖନ୍ତୁ, ଏଠି ମୁଁ ତେଲ ମିକ୍ସ କରିନେଲି। ତାପରେ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ମାଖି ନେଲି। ଦେଖନ୍ତୁ, ଏଠି ଆମର ମଇଦାର do ପ୍ରସ୍ତୁତ ହେଇଗଲା। ଟିକେ ଟାଣ ଅଛି ମଇଦାଟି, ଟାଣ ରଖି ମାଖିବେ। ତା ଦ୍ୱାରା ଆମର ନିମିକିଟି ଭଲ ଭାବରେ ହେଇପାରିବ। ତାପରେ ମୁଁ ତାକୁ 10 ମିନିଟ୍ ରେଷ୍ଟ କରିବାକୁ ଛାଡ଼ି ଦେଇଥିଲି। ଏଠି ଦେଖନ୍ତୁ, 10 ମିନିଟ୍ ହେଇଗଲା। ତାପରେ ତାକୁ ମୁଁ ଛୋଟ ଛୋଟ ଗୁଲା କରିନେଲି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଯଦି ଆପଣମାନେ ଚାହୁଁଛନ୍ତି ମୁଁ ଆପଣମାନଙ୍କ ପାଇଁ ଏଇଭଳି ଭିଡ଼ିଓ ବନେଇ ଆଣେ, ତାହେଲେ ଦୟାକରି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇକି ପହଞ୍ଚି ପାରିବ। ମୁଁ ଗୁଲା କରିସାରିଲା ପରେ ସେଇ ଗୁଲା ଗୁଡ଼ିକୁ ବେଲି ନେଲି। ତାପରେ ତାକୁ ଛୁରୀ ସାହାଯ୍ୟରେ ଛୋଟ ଛୋଟ କରି କାଟି ନେଲି। ତାପରେ ସେସବୁ ଗୋଟେ ଜାଗାରେ ବାହାର କରିନେଲି। ତାପରେ ଗ୍ୟାସରେ ତେଲ ବସେଇ ତେଲଟି ଅଳ୍ପ ଗରମ ହେଲା ପରେ ତା ଦେହରେ ସବୁ ଦେଇଦେଲି। ମନେ ରଖିଥିବେ, ତେଲଟି ପୁରା ଗରମ ହେବାକୁ ଦେବେନି, ଅଳ୍ପ ଗରମ ଥିବ ଦେବେ। ମିଡ଼ିୟମ ଆଞ୍ଚରେ ଏହାକୁ ଭାଜିବେ। ଭାଜିଲା ପରେ ଦେଖନ୍ତୁ, ଆମର ଏଇଠି ରେଡ଼ି ହେଇଗଲାଣି। ଟିକେ ବାଦାମୀ ରଙ୍ଗ ହେଲା ପର୍ଯ୍ୟନ୍ତ ଆପଣ ୱେଟ୍ କରିବେ। ଦେଖନ୍ତୁ, ଆମ ନିମିକି ଏଠି ରେଡ଼ି ହେଇଗଲାଣି। ମୁଁ ତାକୁ ଛାଣି ନେଲି। ତାପରେ ତାକୁ ଏକ ଜାଗାରେ ବାହାର କରିନେଲି। ଏଠି ଆମର ପ୍ରସ୍ତୁତ ହେଇଗଲା ସୁଆଦିଆ କୁରକୁରା ଛୋଟ ଛୋଟ ନିମିକି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଭାବରେ ଜଣାଇବେ।